पानी आंटे दे पानी पानी जय जगन्नाथ पिला माने मो भॉइस समस्त क्लियर अछि मो भॉइस समस्त क्लियर अछि कमेंट रे करो कमेंट करो वीडियो स्टार्ट करियो
तो चलो वीडियो को स्टार्ट करिए। तो आज आम कौन करवा ना तुम जो इंटरनल असेसमेंट हबार अच्छी तार जो क्वेश्चन गुड़ाक तो जो चैप्टर गुड़ा पढ़ो से गुड़ा टोटाल आज मुझे ना 216टा क्वेश्चन नहीं आसी 216टा है 216टा क्वेश्चन नहीं आसी आज ताको घंटा भितर डिस्कशन करके सारिबा है। तो ता पूर्व मु कौन करी ना तुम मानक सब तार ओडिया कहीदेवी बुझिपार माने चैप्टर कौन कौन अच्छी तुम से मन रखिदेले भी तुमको करने को सुविधा हो। शॉर्ट क्वेश्चन लॉन्ग क्वेश्चन पाएंगे तुमको टोटल चैप्टर को पढ़िया को पड़ो बुझे। तो चलो वीडियो को स्टार्ट करदे। तो जो मैंने भी चैनल नुआ से जल्दी सब्सक्राइब करनी जहाँफल तुम मानक यहपरी वीडियो अपडेट आगू मिल पार है। तो सब्सक्राइब है। तो ये कौन ना तुम जेसी वेन्स नामक जड़े खिलाड़ी से कौटी ना बर्लिन रे जो तुम ओलंपिक क्रीड़ा होता 1936 मसीह सेठी से जाइए भाग नहीं है। से सागर आउ जड़े खिलाड़ी जाइए बुझे से कौन ना एडल्फ हिटलर ये थे माने प्रतियोगी तरफ प्रतियोगिता करते जेसी वेन्स सहित ना हूँ कौन ना लुज लंग है। सी हूँ नाजी मानकर खिलाड़ी जी कि 27 फुट डेइबारे से विश्व रेकर्ड प्रतिष्ठा करते बुझेगा। तो यहाँ था फास्ट पार्ट तापर सेकेंड पार्ट रे कौन थी ना लेखक जो खेलिया को जाइछंती माने जेसी वेन्स जो खेलिया जाइछंती कौन है ना फास्ट तांकर जो टेस्ट मैच है माने ट्रायल जो जहाँ कहती से कौन है ना सी जी मारिया कथा माने क्वालिफाई करने से परीक्षाटा से दूर मारी पारे ना ताठू कम मारे तेणु से फेल हो गले। तापर से जो बार बार एमती फेल हबार लगे तो कौन है ना से रागी गले बुझेगा। जेहेतु से जो नाजी लोकटा बहुत डेंगा था से नाजीवाद अधिका प्रचलित था तेणु सी कौन कले ना तो जेसी वेन्स रागी जाइकी भूल भाल सब कले आउ गोटे लास्ट चांस थिला सेतबेले कौन कले ना लुज लंग जो एडल्फ हिटलर ये थिले माने तरफ प्रतियोगिता करते से खिलाड़ी जनक निकट को आसिले जेसी वेन्स निकट को ये कौन कहले जे तमे रागिकी तमर ये को खेलटा को नष्ट करुच बुझे कि तमे रागिलाठू जो जिनस तुम करने चाहूँ से जिनस कर है। तो से बुझे तापर कौन है ना जो खेल सरी से ट्रायल पास कर से कौन कले ना धन्यवाद करने जो रूम अच्छी कहार लुज लंग रूम को जाकि से कथबार्ता कले जे तमें जहाँ हूँ मत सा कल बोली आज जगार पहुँची पार्ली है। से दिज मध्य बंधुता स्थापन होती एमती नेक्स्ट ये सब है। तो आम जा क्वेश्चन एथरक डिस्कसन कर। तो फास्ट क्वेश्चन देख ये तो सब आंसर देखे एक्चुअली मैं यहाँ ब्लर करने कथा ब्लर करके आने कथा कि नहीं आशा करुँ तुम तो जहाँ भी यहाँ टोटाल पढ़ी
ମୁଁ ସେ ଅନୁସାରେ ତୁମମାନଙ୍କୁ କରି କରି ଚାଲୁଛି। ଯେହେତୁ ଏଇଟା ସାମ୍ପଲ୍ ପେପରରୁ ମୁଁ ଆଣିଛି, ବୁଝିହେଲା, ଏଇଟା ସାମ୍ପଲ୍ ପେପରରୁ ମୁଁ ଆଣିଛି, ତେଣୁ ତୁମମାନେ ଯାହା ପାଖରେ ବି ସାମ୍ପଲ୍ ପେପର ନାହିଁ ବ୍ୟସ୍ତ ହେବାର ନାହିଁ। ମୁଁ ଆର PDF ଟା ତୁମମାନଙ୍କୁ ଦେଇଦେଇଛି ଅଲରେଡ଼ି ଟେଲିଗ୍ରାମରେ, ତୁମମାନେ ସେଠୁ କଲେକ୍ଟ କରିପାରିବ ହେଲା। ତ ଜଲ୍ଦି ଷ୍ଟାର୍ଟ କରିଦେବା। The Olympic Games in 1936 were held in the city of Dash। এটা କୋଉଠି ହେଇଥିଲା ନା ବର୍ଲିନରେ ଏବେ ହେଇଥିଲା, କହୁଥିଲି 1936 ମସିହାରେ। ତ ତାପରେ ଦେଖ, Adolf Hitler insisted that his performers were a member of a dash race। ଏଇଟା ହଉଛି ମାଷ୍ଟର ରେସ୍। ମାଷ୍ଟର ରେସ୍ ମାନେ କ'ଣ? ସେ ଯୋଉ ମାନେ ନାଚିବାଦ ଯୋଉ କହୁଥିଲି ସେଇଗୁଡ଼ାକ, ବୁଝିଲା। ମାଷ୍ଟର ମାନେ ନାଜି ମାନେ ସବୁଠୁ ଉଚ୍ଚରେ ରହିବେ, ସେଇଟା ହଉଛି ଉଚ୍ଚ ଜାତି ନିଚ ଜାତି ମାନେ ଆର୍ଯ୍ୟ ଶ୍ରେଷ୍ଠତ୍ୱ, ବୁଝିପାରିଲ। ସେ ସିଦ୍ଧାନ୍ତକୁ ନେଇକି ଚାଲିଥିଲେ କିଏ? ଆଡଲଫ ହିଟଲର। ତାପରେ ଦେଖିବା, Jesse Vance trained, sweated and disciplined himself for dash years with games in mind। ଏଇଟା ହଉଛି 6, ବୁଝିହେଲା, ଅପସନ୍ ସି। ତାପରେ ଦେଖ, ଜେସି ଭେନ୍ସ had set the world record in the long jump of a year before the Olympic at dash a feet ହଉଛି 8 ଆଉ 1/4 inches। ଏଇଟା କୋଉ ଜାଗାରେ ମାନେ କେତେ ନା 26 ଫୁଟ ଆଉ 8 ଇଞ୍ଚ, 8 ଆଉ 1/4 inches ହେଲା। ତାପରେ ଜେସିଭେନ୍ସ main focus during the 1936 Olympics what the sorry Jessivans main focus during the 1936 Olympics was on the dash event। ଏଇଟା ହଉଛି ଲଙ୍ଗ ଜମ୍ପ ଇଭେଣ୍ଟ, ବୁଝିହେଲା। ସେ ଯେହେତୁ ଲଙ୍ଗ ଜମ୍ପରେ ଭାଗ ନେଇଥିଲେ, ଲଙ୍ଗ ଜମ୍ପ ଇଭେଣ୍ଟ। ତାପରେ ଦେଖ, ଜେସିଭେନ୍ସ was surprised to see a tall German boy hitting the feet at almost dash feet on his practice leave। जोटा कि कहूली ए practice leave ହେଇଥିଲା, ସେ ଜେସିଭେନ୍ସ 2-3 ଥର ଫେଲ୍ ହେଇଯାଇଥିଲେ। ତାପରେ ଲାଷ୍ଟ ଥରକ କିଏ ହେଲ୍ପ କଲେ ନା ଲୁଜ୍ ଲଙ୍ଗ ହେଲା। ତ ଏଇଟା କେତେ ସେ ଲୋକ ମାରିଥିଲା ଲୁଜ୍ ଲଙ୍ଗ ନା 26, ବୁଝିହେଲା। ଏଠି ଦେଖିବା ତ କିଏ ମାରିଛି, ଏଠି କ୍ୱେଶ୍ଚିନ୍ କେମିତି ବୁଲେଇ ଦେଇଛି ଦେଖ। ଜେସିଭେନ୍ସ was surprised to see a tall German boy। ଜର୍ମାନ ବୟକୁ ଦେଖିଥିଲେ ଯେ କେତେ ସିଏ ଦୂରକୁ ମାରିପାରୁଛି, ତ ସେଇଟା ହବ 26। ସିଏ କିନ୍ତୁ ଆକ୍ଚୁଆଲି କେତେ ମାରିଥିଲେ ତାଙ୍କର ପୂର୍ବ ବର୍ଷରେ, ଏଠି ଦେଖ 8 ଆଉ 1/4 inches, 26.8 1/4 inches। ମାନେ ଏଠି ଜେସିଭେନ୍ସ ଅଧିକା ମାରିଥିଲେ, କିନ୍ତୁ ଏଇ ଜାଗାରେ ଯେହେତୁ ସେ ଟିକେ ନର୍ଭସନେସ୍ ତାଙ୍କ ଭିତରେ ଆସିଛି, ତେଣୁ ସେ ମାରି ପାରିନାହାନ୍ତି, ଫେଲ୍ ହେଇଛନ୍ତି। ତାପରେ ଲୁଜ୍ ଲଙ୍ଗ କ'ଣ କରିଛନ୍ତି ନା 26 ଫିଟ୍ ମାରିଛନ୍ତି ପ୍ରାକ୍ଟିସ୍ ଲିପ୍ରେ, ଯୋଉ ପ୍ରାକ୍ଟିସ୍ ହେଇଥିଲା ସେତେବେଳେ 26 ମାରିଛନ୍ତି। ତାପରେ the German athlete who competed in the long jump against Wales was named କ'ଣ? ଲୁଜ୍ ଲଙ୍ଗ ହେଲା। ତାପରେ ଦେଖ, ହିଟଲର hoped that if ଲୁଜ୍ ଲଙ୍ଗ won the long jump it would support the Nazis theory dash theory। ଏଇଟା ହଉଛି ଆରିଆନ୍ ସୁପରିୟରିଟି ଥିଓରି, ଯୋଉଟା ଏବେ କହିଲେ ଆର୍ଯ୍ୟ ଶ୍ରେଷ୍ଠତା। ଆରିୟନ୍ ମାନେ ଆର୍ଯ୍ୟ, ସୁପରିୟରିଟି ମାନେ ଶ୍ରେଷ୍ଠତା, ବୁଝିହେଲା। ସେ ଥିଓରିକୁ ହିଟଲର ଇଏ କରିଛନ୍ତି। ତାପରେ ଦେଖ, ଜେସିଭେନ୍ସ felt a little dash under the collar about Hitler's way। ଏଇଟା ହଉଛି ହଟ୍। ତାପରେ ଦେଖ, ଜେସିଭେନ୍ସ wanted to show and dash and his master race who was superior। ଏଇଟା ହଉଛି therefore, ବୁଝିହେଲା। ଶୁଣ, ମୁଁ ତମକୁ ତ ଏବେ ଗୋଟେ ଗୋଟେ କରି ବସିକି ଓଡ଼ିଆ ବୁଝେଇ ପାରିବିନି। ମୁଁ ଫାଷ୍ଟ ଯେତିକି ଇଏ ବୁଝେଇଲି ଓଡ଼ିଆ, ସେଇଟାକୁ ମନେ ରଖ। ତାପରେ ଯୋଉଠି ଯୋଉଠି ଆସିବ ମୁଁ କହିଦେବି। ଆଉ ଯୋଉ ଜାଗାରେ ନ ବୁଝିପାରୁଛ ମୋତେ କମେଣ୍ଟରେ ଜଣେଇବ, ଆଉ ମୁଁ ସେଇଟାକୁ ତମମାନଙ୍କୁ ରିପ୍ଲାଏ କରିବି ପକ୍କା ହେଲା। ତମମାନଙ୍କୁ ଦେଖେଇ ବି ଦଉଛି, ଯେହେତୁ ଆମର ଇଏରେ ରେସ୍ପନ୍ସ ବି ଭଲ ତମମାନେ ଦେଇଛ।
एक्चुअली डिस्कशन रे एबे पूरा कथा नुह एगुड़ाक देखई दबा टिके तुम मानू तुमरी जिनस तुमको देखा होची तुम मानकर सब भल रेस्पॉन्स आसी एडे आज क्लास टिके काल केमती लागिला हैला तुम मानकर सब भल रेस्पॉन्स आसी एठी तीनटा वोट हाँ भल लागिला बोली बुझी पारली तापरे एठी सेमती काल क्लास किपर लागिला भल लागिला बुझी पारली एडी अछि पांचटा वोट जाओ तुम माने भल भाव बुझी पारछो बोली आशा करछि तो क्लास कंटिन्यू रखियो एथरे भी 7 जण वोट करछन्ती पिला जे कम कहीं आसुन मु सेटा जानि पारनी तुम माने टिके मते कमेंट रे जणैबो हैला जेहेतु मते भी तुम मानको कथा बुझियार अछि हैला तुम माने भी केमते पढुछ कोन करछ सेटा भी मु जानि चाहूछि तेणु एटा तुम मानको एबे देखैली हैला तो चलो तापर देखो an angry athlete is an athlete who will make dash as any coach will tell you एटा कौन देछि ना an angry athlete is an athlete who will make dash as an any coach will tell you माने जेतବେଳେ गोटे खेलाड़ी रागी जाए सेतବେଳେ से कौन करे भूल करे जेमति कि जेसिवेंस करथिले टेस्ट मैच रे हारि जाइथिले तापरे कौन हला ट्रायल रे जेतବେଳେ हारि गले लुडलो बाजी मारथिला तो सेतବେଳେ से आसी बुझेइथिले जेतବେଳେ लास्ट रे तमर तांकर आसी गला सेतବେଳେ कार जेसिमेंस रो लास्ट अटेम्प्ट सेतବେଳେ लुजलंग ता बुझेइथिले आ से रागटाକୁ शांत करिकि पुଣି करले जेतବେଳେ तांकर ट्रायल टा कंप्लीट हे गला बुझेला माने से येटा पार कर देले तापर देखो on Jesuan's qualifying jump he left dash left from dash behind beyond the take off board to केते दूर रे से गले ना सेवराल इंचेस बुझला जेतବେଳେ से क्वालिफाइंग जंप करले तांकर से लुजलंग कहितला जे तमे गोटे फुट आगुरु माने जो बॉर्डर लाइन अछि धर एटा तमरो लॉन्ग ये अछि कोन पीट टा तम एठु दौड़ दौड़ के आसो खेलाड़ी की कोन करी लूज लॉन्ग कोन करले ना एठु डेइला ठु फेल हेले तो से सॉरी लूज लॉन्ग कहले जेसमेन से एठु डेइले आ लूज लॉन्ग कोन कहले ना तमे पीट रो एति दूर रे डेइले तमरो एटा क्लियर हे जिवो से सेया करले आ तांगर से जिंसटा भी क्लियर हे गेला कोडा तमरो ट्रायल टा तापर देखो जेसिमेंस was feeling dash after his second jump which was worse than the first एटा होची बिटर तापर देखो the tall German long jumper who approaches Jesuans was dash एटा होची लूज लॉन्ग तापर देखो लूज लॉन्ग had easily qualified for the finals on his dash attempt एटा होची तारो फर्स्ट अटेम्प्ट आ लूज लॉन्ग को केते लागितला ना तीनटा अटेम्प्ट लागितला करिया तापरे लूज लॉन्ग स्पोक इंग्लिश वेल दो with a dash twist to it से जर्मन रे माने जणे इंग्लिश रे फ्लुएंट तमे माने ओडिया रे फ्लुएंट कहजो सेमती सी कोन करथले ना तांकर इंग्लिश तो भल से कहि दोथले किंतु जर्मन से टिके कहि पर नथले भल से बुझला तापर देखो लूज लॉन्ग बिलीव that Decivens should be able to qualify with his dash closed एटा होची eyes closed आखि बुझी देकी जो गोटे फीट दूर रु डेइबा को कहले एटा देखो से जो जिंसटा हम कहउतले ना
Long suggested that Jesse Vance draw a line dash at the back of the board and aim to making his takeoff from there. ହେଲା ଏଇଟା ହଉଛି a full foot. Long did not believe in the dash business any more than Jesse Vance did. ଏଇଟା ହଉଛି argument ହେଲା ତାପରେ ଦେଖ ଇଜି ଅଛି କ୍ୱେଶ୍ଚିନ୍ ର ଆନ୍ସର ସବୁ ଇଜି ଲାଗୁଛି। ଯାହା କହୁଛି ବୁଝିପାରୁଛ? ତାପରେ ଦେଖ Jesse finally qualified with almost a dash pair ଏଇଟା ହଉଛି ଗୋଟେ ଫୁଟ ସ୍ପେୟାର। ତାପରେ ଦେଖ in an angry athlete will make a dash as any coach does ଏଇଟା ହଉଛି mistake। ତାପରେ ଦେଖ Jesse left from dash beyond the takeoff board on his first qualifying jump ଏଇଟା ହଉଛି several inches। ତାପରେ ଦେଖ Jesse thought bitterly did I come dash mile for this ସେ ବର୍ଲିନରେ ଥିଲେ ବର୍ଲିନ ଯୋଉ ଅନୁଷ୍ଠିତ ହେଇଥିଲା ତାଙ୍କର ଅଲମ୍ପିକ ସେଠିକି ଯାଇଥିଲେ ନା ସେ ତାଙ୍କ ଘରଠାରୁ 3000 ମାଇଲ ଦୂର। ତାପରେ ଦେଖ after his poor performance Jesse at dash at the ground in distinguish ଏଇଟା ହଉଛି kicked। ତାପରେ ଦେଖ Long the tall German long jumper had dash eyes ଏଇଟା ହଉଛି blue eyes ଜର୍ମାନଙ୍କର ଆଖି କେମିତି ଥିଲା ନା blue। Long had easily qualified for the final on his dash attempt ଏଇଟା ହଉଛି first attempt। Long spoke English with a dash twist a German। ତାପରେ ଦେଖ Long was a dash taller than Jesse ଏଇଟା ହଉଛି an inches ହେଲା। ତାପରେ ଦେଖ Long had a dash muscular frame ଏଇଟା ହଉଛି lean ହେଲା। ଆର ଓଡ଼ିଆ ମିନିଂ ବି ମୁଁ ତୁମମାନଙ୍କୁ ଦେଇଦେବି ଆର ଡେସ୍କ୍ରିପସନରେ। ଆଜି ମତେ ଲାଗୁଛି ଟୋଟାଲ କରିହବନି ଯେତିକି କରିହବ ଦିଟା ଚାପ୍ଟର ଆଜି କମ୍ପ୍ଲିଟ୍ ହେଇଯିବ ପ୍ରାୟ କାହିଁକିନା 50ଟା କ୍ୱେଶ୍ଚିନ୍ ୟାର ଅଛି 46 ଆଉ ଅଳ୍ପ ଅଛି 50ଟା ହେଇଯିବ ହେଲା। ତାପରେ ଦେଖ Long had clear blue eyes dash hair and a strikingly handsome face ଏଇଟା ହଉଛି fair। ଏଇଟା ତମେ ମନେ ରଖିଦବ ଯେ କ୍ୱେଶ୍ଚିନ୍ ଆସିପାରେ ଇଣ୍ଟରନାଲରେ ଯେ what how was the Long's କଣ ମାନେ ତାର ଯୋଉ ଲୁକ୍ ଟା କେମିତି ଥିଲା how was the Long's look ହେଲା। ତାପରେ ଦେଖ Jesse failed dash after talking with Long ଏଇଟା ହଉଛି calm down। ଯେତେବେଳେ Jesse Long ସାଙ୍ଗେ କଥା ହେଲା ସେ କଣ ହେଲା ନା ଶାନ୍ତ ହେଇଗଲା ଯୋଉ ରାଗିକି ସେ ପିଠ ଟାକୁ ବାଡଉଥିଲା ଗୋଡରେ ସେ ଶାନ୍ତ ହେଇଗଲା। ତାପରେ ଦେଖ Long pointed to the dashboard and gave Owens advice on where to take off। ଟେକ୍ ଅଫ୍ ହଉଛି ଏଇଟା Long pointed to the dashboard ଏଇଟା ହଉଛି ଟେକ୍ ଅଫ୍ ବୋର୍ଡ ବୁଝିହେଲା। ତାପରେ ଦେଖ Long suggested when ସେ draw a line behind ଏଇଟା ହଉଛି full foot ଏଇଟା ତ ଆ ପୂର୍ବରୁ ବି ଡିସ୍କସନ ହେଇଥିଲା। Jesse was dash taller than Long ଏଇଟା ହଉଛି shorter ତାପରେ shorter and taller than Long କିଏ Jesse ତାପରେ ଦେଖ Long was schooled in the dash youth movement ଏଇଟା ହଉଛି ନାଜି। ତାପରେ ଦେଖ 36 ନମ୍ବର ଦେଇଛି Long did not believe in the dash theory Aryan superiority ହେଲା। Long dash wins qualified almost a foot to spare ଏଇଟା ହଉଛି ତମର କଣ smiled। Long ଯେତେବେଳେ wins qualify Long dash when
whens qualified almost a foot spare ଯେତେବେଳେ whens qualify କଲେ ଲୁଜ୍ ଲଙ୍ଗ କଣ କଲେ ହସିଲେ କାହିଁକି ନା ଯେହେତୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବି ଯେହେତୁ ପାର ପାଇଗଲା ମାନେ କଣ ଟେଷ୍ଟ କ୍ୱାଲିଫାଇ କଲା ତ ସିଏ କଣ କଲେ ହସିଲେ ଜେସିମେନ୍ସ ଡ୍ୟାସ୍ ଦ ଆଡଭାଇସ୍ ଲୁଜ୍ ଲଙ୍ଗ ଗେଭ୍ ହିମ୍ ଏଇଟା ହଉଛି ଫଲୋଡ ବୁଝିହେଲା ଜେସିମେନ୍ସ ଫଲୋଡ ଦ ଆଡଭାଇସ୍ ଅଫ ଲୁଜ୍ ଲଙ୍ଗ ବା ଯୋଉଟା ଲୁଜ୍ ଲଙ୍ଗ ଦେଇଥିଲେ ଆଡଭାଇସ୍ ଯେ ଗୋଟେ ଫୁଟ ଦୂରରୁ ସେଇଟା ସେ ମାନିଥିଲେ ତାପରେ ଦେଖ ଜେସିମେନ୍ସ Jesse was foretelling crash before Luz Long spoke to him. এটা হচ্ছে nervous. তারপর দেখো Luz Long was dashed by the fact that he had mastered a bit of American slang. Slang ମାନେ ହଉଛି ଖରାପ ଭାଷା ହେଲା ମୁଁ ଆର ଓଡ଼ିଆ ମିନିଂ ବି ଦେଇଦେବି ତୁମମାନଙ୍କୁ ଡିସ୍କ୍ରିପସନରେ ତୁମମାନେ ନେଇଯିବ ହେଲା ଏବେ ମୁଁ ଯେହେତୁ ଅପଲୋଡ଼ ଏଇଟା ଲାଇଭ୍ ଷ୍ଟ୍ରିମ୍ ଅଛି ମୁଁ ଆଉ ଅପଲୋଡ଼ କରିପାରିନି ତୁମମାନଙ୍କୁ ମୁଁ ଦେଇଦେବି ଏଇ ଡେସ୍କ୍ରିପସନରେ ତୁମମାନେ ଭିଡ଼ିଓ ଲାଷ୍ଟକୁ ଦେଖିଦେବ ହେଲା ଏଇଟା ହବ ପ୍ରାଉଡ୍ ତାପରେ ଦେଖ ଜେସିମେନ୍ସ went to Luz Long's room in the Olympic village to dash him ଏଇଟା ହଉଛି thank him ଯୋଉଟା କି ମୁଁ ପୂର୍ବରୁ କହିଦେଇଥିଲି ସାରାଂଶ ତାପରେ ଦେଖ ଜେସିମେନ୍ସ and Luz Long talked for dash hours ଏଇଟା ହଉଛି 2 hours ଏଇଟା ଛାଡି ଦେଇଛି by the time Jesse Vance left Long's room they both knew that a real dash had been formed ଏଇଟା ହଉଛି friendship ଯେତେବେଳେ ସେ ଦି ଜଣ କଥା ହେଲେ ତାଙ୍କ ଭିତରେ କଣ ଜାଗ୍ରତ ହେଲା ବନ୍ଧୁତା ବା ସ୍ଥାପନ ହେଲା ବନ୍ଧୁତା ହେଲା the next day Luz Long would try to dash Jesse Vance if he could ଏଇଟା ହଉଛି beat ବୁଝିହେଲା ନେକ୍ସଟ ଡେ ଲୁଜ୍ ଲଙ୍ଗ would try ଲୁଜ୍ ଲଙ୍ଗ ଚେଷ୍ଟା କରିବ କି ଜେସିମେନ୍ସ ଠାରୁ ଜିତିବା ପାଇଁ କି ଲୁଜ୍ ଲଙ୍ଗ broke his own past dash during the Olympic long jump final ଏଇଟା ହଉଛି ରେକର୍ଡ ଯୋଉ ରେକର୍ଡଟା ଲୁଜ୍ ଲଙ୍ଗ କରିଥିଲେ ପଛରୁ ସେଇଟାକୁ ଭାଙ୍ଗିଥିଲେ ତାପରେ ଜେସିମେନ୍ସ set the Olympic record with a jump of dash ଏଇଟା ହଉଛି 26 ଫୁଟ and 5 1/4 inches ବୁଝିହେଲା ତାପରେ ଏଠି ଆସିଲା କଣ ତମର 47 ନମ୍ବର ଲୁଜ୍ ଲଙ୍ଗ congratulated Jesse immediately after he dashed from the final jump ଏଇଟା ହଉଛି ଲେନ୍ ତାପରେ ଦେଖ despite Hitler's glare from the stand with dash ଏଇଟା ହଉଛି genuine warmth ତାପରେ ଦେଖ Jesse felt that his friendship with Luz Long was more valuable than all the dash he had won ଏଇଟା ହଉଛି gold medal ତାପରେ ଦେଖ Luz Long embodied the spirit of the Olympic Games as described by dash ଏଇଟା ହଉଛି superior the puberty ଏଇଟାର ଯୋଉ ତମର କିଏ ଲେଖକ ହଉଛନ୍ତି କିଏ ନା ଜେସିମେନ୍ସ ଏଇଟା ତମକୁ ମନେ ରଖିଦବ କିଛି ନାହିଁ ଜେସିମେନ୍ସ ଲେଖିଛନ୍ତି ହେଲା ଆରାମସେ ମନେ ରହିଯିବ ତ ଆମର ଗ୍ରେଟେଷ୍ଟ ଅଲମ୍ପିକ ପ୍ରାଇଜ ର କ୍ୱେଶ୍ଚନ ଆନ୍ସର ଡିସ୍କସନ ସରିଗଲା ତାପରେ ନେକ୍ସଟ ଯିବା ପୋଏଟ୍ରି ସେକ୍ସନ କୁ ପୋଏଟ୍ରିରେ କଣ ଅଛି ନା ଡାଫୋଡିଲ୍ସ ଲେଖିଛନ୍ତି କିଏ ନା ୱିଲିୟମ ୱାର୍ଡସୱର୍ଥ ତାଙ୍କର ପୂର୍ବରୁ ବି ତମେ ମାନେ ପଢିଥିବ ସଲିଟାରୀ ରିପର ସେଗୁଡାକ ବି ତମେ କୋଉଠି 10th ରେ ପଢିଥିବ ଏବେ 12th ରେ ତମର ଡାଫୋଡିଲ୍ସ ଚାପ୍ଟର ଅଛି ହେଲା ତ ଯଦି ଭିଡିଓ ଟି ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅ ତାପରେ ନେକ୍ସଟ ଇଏକୁ ଯିବା ହେଲା ଚାଲ ନେକ୍ସଟ ଇଏକୁ ଯିବା ନେକ୍ସଟ ଅଛି ଡାଫୋଡିଲ୍ସ ଡାଫୋଡିଲ୍ସ କଣ ନା ତମର ଗୋଟେ ପ୍ରକାର ଫୁଲ ଏଠି ୱିଲିୟମ ୱାର୍ଡସୱର୍ଥ କହିଛନ୍ତି ଯେ ସେ ଏକୁଟିଆ
ଫାଷ୍ଟ ଷ୍ଟାଣ୍ଡାରେ କଣ କହିଲେ ନା ଏକୁଟିଆ ସେ ଗୋଟେ ଜାଗାରେ ବୁଲୁଥିବା ସମୟରେ ହ୍ରଦ କୂଳରେ ଏଇ ଯୋଉ ଡାଫୋଡିଲ ଫୁଲ ଗୁଡାକ କଣ ନା ପବନରେ ସବୁ ଦୋଳି ଭଳିଆ ହଲୁଥିଲେ। ତାପରେ ସେଇ ଯୋଉ ଫୁଲ ଗୁଡାକ ଦେଖିକି ସେମାନେ ଯେମିତି ତାରା ଭଳିଆ ସବୁ ମିଲ୍କି ୱେ ଗ୍ୟାଲେକ୍ସି ଯୋଉଟା କି ତମର ମହାକାଶରେ ବୁଲୁ କଣ ତମର ତାରା ଗୁଡାକ ସବୁ ଟିମ୍ ଟିମ୍ କରି ଜଳୁଥାନ୍ତି ସେଇପରି ତାଙ୍କୁ ପ୍ରତୀତ ହେଇଛି। କାହାକୁ ୱିଲିୟମ ୱାର୍ଡସୱାର୍ଥଙ୍କୁ। ସେଇ ଫୁଲ ମାନେ ସବୁ କଣ କରୁଛନ୍ତି ନା ମୁଣ୍ଡ ହଲେଇକି ନାଚୁଛନ୍ତି ବୋଲି ସେ ଭାବୁଛନ୍ତି ହେଲା। ତାପରେ ସେ ଯେତେ ବି ମୃତକ ମାନେ ନାଚୁଥିଲେ କିଏ ଫୁଲ ଗୁଡାକ ସମଗ୍ର ପରିବେଶ ତମର କଣ ଥିଲା ମାନେ ଆନନ୍ଦମୟ ହେଇଯାଇଥିଲା। ବୁଝିଗଲେ? ତ ସେଇ ଯୋଉ ଚିତ୍ରଟାକୁ ଦେଖିକି ତମେ ଫୁଲ ଗୁଡାକ ସବୁ ଚାରିଆଡେ ହେଇଥିବ ସେଠି ତମମାନଙ୍କୁ ଦେଖିକି କେମିତି ଲାଗେ ଭଲ ଲାଗେ। ବୁଝିପାରିଲେ? ସେଇ ଜିନିଷ ହିଁ ଏଠି କୁହାଯାଇଛି। ତ ସେଇଟା କୋଶ୍ଚିନ୍ ଡିସ୍କସନ୍ କରୁ କରୁ ଯେମିତି ତା ଭିତରେ ଜଣା ପଡିଗଲା କୋଉଥିରେ ତମର ଦ ଗ୍ରେଟେଷ୍ଟ ଅଲମ୍ପିକ ପ୍ରାଇଜରେ ଗୋଟେ ଗୋଟେ କୋଶ୍ଚିନ୍ ଆସିଲେ ତାକୁ ମୁଁ କହିଦେଇକି ଗଲି ଯୋଉ ଯୋଉ ଜାଗାରେ କହିବାକୁ ପଡିବ ତମେ ମାନେ ବୁଝିପାରିବ ହେଲା। ତ ଚାଲ ଷ୍ଟାର୍ଟ କରିଦବା ଡାଫୋଡିଲ୍ସ। ଆଉ ଅଧଘଣ୍ଟା ଅଛି ଡାଫୋଡିଲ୍ସ ବି ସରିଯିବ ଦିଟା ଆଜି କରିହବ ହେଲା। ନେକ୍ସଟ କ୍ଲାସ ଆଉ ଅଧିକା କରିବା। ତ ଚାଲ ଦେଖିବା। ଫାର୍ଷ୍ଟ ଦେଇଛି ହ୍ୱାଟ ଇଜ ଦ ପୋଏଟ୍ସ ଇନିସିଆଲ ଫିଲିଂ ଇନ ଦ ପୋଏମ୍। ଯେତେବେଳେ ପୋଏଟ ଏଇ କବିତାଟିକୁ ଲେଖିଛନ୍ତି ସେତେବେଳେ ସେ କଣ ଏକୁଟିଆ ଫିଲ୍ କରୁଥିଲେ। ତ ଏଠି ଅଛି କଣ ଅପସନ ଦେଖ ଲୋନଲିନେସ ହେଲା। ତାପରେ ଦେଖ ହ୍ୱାଟ ଡଜ ଦ ପୋଏଟ କମ୍ପେୟାର ଦ କ୍ରାଉଡ ଅଫ ଡାଫୋଡିଲ୍ସ ଟୁ ଡ୍ୟାଶ। ଏଇଟା ହଉଛି ତମର କଣ ନା ଦ ଫିଲ୍ଡ ଅଫ ଷ୍ଟାର୍ସ। ଡାଫୋଡିଲ ଗୁଡାକୁ ସେ ଯୋଉ ମିଲ୍କି ୱେ ଗ୍ୟାଲେକ୍ସିର ଷ୍ଟାର ବୋଲି ଭାବିଛନ୍ତି ଆଉ ସେଗୁଡା କୋଉଠି ଭର୍ତ୍ତି ହେଇଛନ୍ତି ନା ଫିଲ୍ଡରେ ଭର୍ତ୍ତି ହେଇଛନ୍ତି ହେଲା। ଏଇଟା ହେଇଯିବ ଦ ଫିଲ୍ଡ ଅଫ ଷ୍ଟାର ତାରା ମାନଙ୍କର ପଡିଆ। ହାଉ ଡଜ ଦ ପୋଏଟ ଡେସ୍କ୍ରାଇବ ଦ ଡାଫୋଡିଲ୍ସ। ଡାଫୋଡିଲ୍ସ କୁ ସେ କେମିତି ଡେସ୍କ୍ରାଇବ କରିଛନ୍ତି ନା ଫ୍ଲଟରିଂ ଆଣ୍ଡ ଡ୍ୟାନ୍ସିଂ। What literally device is used in the line continuous as the star that shines। ଏଇଟା ହଉଛି ସିମିଲି। ସିମିଲି କଣ? ସିମିଲି ହଉଛି ଏକା ପ୍ରକାର ମାନେ ତୁଳନାତ୍ମକ କୁହାଯାଇଛି। ଲିଟରେଲି କଣ୍ଟିନ୍ୟୁଅସ୍ ଷ୍ଟାର୍ସ ସାଇନ୍। ଡାଫୋଡିଲ୍ସ ତମର କଣ ଷ୍ଟାର ଭଳିଆ ଚମକୁଛନ୍ତି ତେଣୁ ଏଠି ସିମିଲି ହେଇଛି। ଏଇଟା ବି ତମ ମାନଙ୍କୁ ଦେଇଦେବି ମେଟାଫୋର ଆଉ ହାଇପରବୋଲ ଆଉ ପର୍ସନିଫିକେସନ। ଏଇଟା ମୁଁ ତମମାନଙ୍କୁ ଆଜି ଟେଲିଗ୍ରାମରେ ଫଟୋ ଦେଇଦେବି ଆଉ ଇଏରେ ଫଟୋ ବି ଦେଇଦେବି କୋଉଥିରେ ପୋଷ୍ଟରେ ତୁମମାନେ ଚେକ୍ କରିନବ ହେଲା। ତ ତାର ଯାହାବି ଇଏ ଦେଇଥିବ କଣ ମାନେ ତାର ଡେଫିନେସନ ସେଗୁଡା ସବୁ ଲେଖିକି ମୁଁ ଦେଇଦେବି ଗୋଟେ କାଗଜ ହେଲା। ତାପରେ ଦେଖ ନେକ୍ସଟ ଯିବା ହ୍ୱାଟ ଡଜ ଦ ପୋଏଟ ମିନ୍ ବାଇ 10,000 ସ ଆଇ ଆଟ୍ ଏ ଗ୍ଲାନ୍ସ। ଲେଖକ କହିଛନ୍ତି ଯେ ମୁଁ 10,000 ଫୁଲକୁ ଏକା ସାଙ୍ଗରେ ଦେଖିଦେଇଛି ହେଲା। ତ ଡାଫୋଡିଲ୍ସ ଗୁଡାକ ମୁଁ ଦେଖିଛି। ଏଇଟା କଣ ହବ ନା ହି ୱାଜ ଓଭରୱେଲ୍ମଡ ବାଇ ଦ ନମ୍ବର ଅଫ ଡାଫୋଡିଲ୍ସ। ସେ ଯେତେବେଳେ ବହୁତ ସାରା ଦେଖିଦେଇଛନ୍ତି ତାକୁ ତ ସେ ଗୋଟେ ଗୋଟେ କରି ଗଣି ନାହାନ୍ତି ନା 10,000 ବୋଲି ସେ ଆକଳନ କରିକି କହିଛନ୍ତି ସେମିତି। ତାପରେ ଦେଖ ହାଉ ଡଜ ଦ ୱେଭ୍ସ କମ୍ପେୟାର ଟୁ ଦ ଡାଫୋଡିଲ୍ସ। ଡାଫୋଡିଲ୍ସ ସହିତ ୱେଭ୍ ଗୁଡାକ କେମିତି କମ୍ପେୟାର କରାଯାଇଛି ନା ଏଇଟା ହଉଛି ନା ଡାଫୋଡିଲ୍ସ ଆର୍ ମୋର ଚିୟରଫୁଲ ଦ୍ୟାନ ଦ ୱେଭ୍। ୱେଭ୍ ଯେମିତି ତରଙ୍ଗ ଗୁଡା ଯେମିତି ତମର ଧୀରେ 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 ଢେଉ ହେଇ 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 ହେଇଯାଏ ସେମିତି ଡାଫୋଡିଲକୁ ବି କବି ତୁଳନା କରିଛନ୍ତି ହେଲା। ତାପରେ ଦେଖିବା ହ୍ୱାଟ ଇଫେକ୍ଟ ଡୁ ଦ ଡାଫୋଡିଲ୍ସ ହାଭ୍ ଅନ୍ ଦ ପୋଏଟ୍ସ ମୁଡ୍। ପୋଏଟର ମୁଡରେ କଣ ଇଫେକ୍ଟ ପକେଇଛି ଡାଫୋଡିଲ ନା ତମର ଦେ ଲିଫ୍ଟେଡ ହିଜ ସ୍ପିରିଟ। ସେ ତାଙ୍କର ଆତ୍ମାକୁ ମାନେ ଶାନ୍ତି ଦେଇଛନ୍ତି। ଲିଫ୍ଟ ମାନେ ଆଉ କଣ ଉଠେଇବେ କି
आत्मा तो उठे देले से मरिଯିବେ बुझिगला कि लिफ्ट माने शांति ଦେଇଛନ୍ତି ବୁଝିହେଲା। ତାପରେ ଦେଖ what figure of speech is used in the waves beside them dance personification ହେଲା। personification କଣ ନା the waves beside them dance wave ଟା କଣ ତରଙ୍ଗ ଗୁଡାକ ଏମିତି ଏମିତି ଢେଉ ହେଇକି ଯାଉଛି ସେ ଗୋଟେ ନାଚିଲା ଭଳିଆ ଦେଖାଯାଏ ନା ପାଣି ତ ସେଇ ଜିନିଷଟାକୁ ଡାଫୋଡିଲ ସାଙ୍ଗରେ ତୁଳନା କରିଛନ୍ତି। ଏଠି ତମ ଗୋଟେ ପର୍ସନ କୁ ତୁଳନା କରାହେଇଛି ତା ସାଙ୍ଗରେ ୱେବ ସାଙ୍ଗରେ ହେଲା। ମୁଁ ଏଇଟା ବି ତୁମମାନଙ୍କୁ ଦେଇଦେବି ପର୍ସନିଫିକେସନ ର ଡେଫିନେସନ ହେଲା। ତମେ କହିବ ଯଦି ମୁଁ ଏବେ ବୁଝେଇବି। ପର୍ସନିଫିକେସନ ଏବେ ବୁଝେଇବି କି? ଠିକ ଅଛି କ୍ଲାସ ସରିଲେ ମୁଁ ତୁମମାନଙ୍କୁ ସେ ଫଟୋଟା ଦେଇଦେବି ହେଲା। ଯଦି ଡାଉଟ୍ ହବ ମତେ ପଚାରିବ। What does the inward eyes symbolize in the poem? ଏଇଟା ହଉଛି imagination and memory ହେଲା। What the what effect does the memory of the daffodil have on the poet while he is laying on his couch? ଯେତେବେଳେ ତାଙ୍କର କାଉଚ ରେ ଶୋଇଥିଲେ ସେତେବେଳେ କଣ ହେଇଛି ନା it fills him with pleasure ମାନେ ଏଇଟା ତାଙ୍କୁ ଆନନ୍ଦରେ ଭରି ଦେଇଛି। କୋଉଟା ଡାଫୋଡିଲ ମାନଙ୍କୁ ଦେଖିକି ଆନନ୍ଦରେ ତାଙ୍କ ମନ ଭରି ଯାଇଛି। What literally device is used the phrase dances with the daffodils ଏଇଟା ହଉଛି metaphor ହେଲା। ତାପରେ ଦେଖ ମୁଁ ଏଇଟା ଦେଇଦେବି ତୁମମାନେ ନେଇଯିବ ହେଲା। ଏ କ୍ଲାସ ସରିଲା ପରେ ପୋଷ୍ଟ ଟାକୁ ଚେକ୍ କରିବ ଟେଲିଗ୍ରାମ ରେ ଆଉ ଇଏରେ ପାଇଯିବ ହେଲା। How are the daffodils described in the term of their moment? ଏଇଟା ହଉଛି they are fluttering and dancing। तो देखो what does the poet mean by the bliss of solitude? solitude ମାନେ ଏକୁଟିଆ। ଏଇଟା ହଉଛି joy of being alone। what is the tone of the poem? ଏଇଟା ହଉଛି joyful and reflective। ତାପରେ ଦେଖ the what does the poet reflect on his on on in the last stanza? last stanza ରେ କଣ କରିଛନ୍ତି ନା lasting joy bought by the daffodils ଏଇଟା ହଉଛି ଅପସନ ସି। ତାପରେ ଦେଖ which line suggested that the poet is deeply affected by the sight of the daffodils ହେଲା। I gazed and gazed but little thought। What does the poet do when he reflects on the daffodils? ଏଇଟା ହଉଛି his heart fill with pleasure। ତାପରେ ଦେଖ what does the poet compares the daffodils moment to dash? ଏଇଟା ହଉଛି ତମର a moment of waves ହେଲା। What is the setting of the poem? setting ମାନେ କଣ ଏଇ ଯୋଉ poem ରେ କାହା ଉପରେ ବର୍ଣ୍ଣନା କରାଯାଇଛି ନା the field of daffodils ବୁଝିଲା। ଇଜି କ୍ୱେଶ୍ଚିନ୍ ଅଛି। 20 ନମ୍ବର ଦେଖ the literary devices is used in the fluttering and dancing bridge ଏଇଟା ହଉଛି personification। ତାପରେ ଦେଖ the what does the poet find to be a jocund company ଏଇଟା ହଉଛି the daffodils ହେଲା। 22 ନମ୍ବର ଦେଖ what mood is created by the description of the daffodils ଏଇଟା ହଉଛି joyful ବୁଝିହେଲା। ତାପରେ ଦେଖ how does the poet describe the line of daffodils ଏଇଟା ହଉଛି as a continuous and never ending line ଯୋଉଟା କି ଅସରନ୍ତି ଲାଇନ ଭଳିଆ ଦେଖାଯାଉଥିଲା।
ତାପରେ what does the poet mean by the dancing with the daffodils in the last line? ଏଇଟା ହଉଛି ତମର he is mentally and emotionally connected with them କା ସାଙ୍ଗରେ daffodils ସାଙ୍ଗରେ what aspect of the daffodils is emphasized by their comparisons to the stars their number ହେଲା ଠିକ ଅଛି ତାପରେ ଦେଖ the phrase and dancing with the daffodils is an example of a dash personification ତାପରେ ଦେଖ 27 नंबर ଦେଇଛି the phrase in vacant or in vacant or in pensive mood uses which figures of speech ଏଟା ହଉଛି alliteration यार पांचटा ना केटा तमर अछि पर्सोनिफिकेशन सेटा मो सॉरी माने तमर अछि से मेटाफोर पर्सोनिफिकेशन हाइपरबोल आ सिमिली ए भलिया किछटा अछि सेटा मो तुम मानु का क्लास एंड रे दे देबी हला तो 28 नंबर देखो the phrase poet could not but be gay एटा यूज व्हिच फिगर ऑफ स्पीच फिगर ऑफ स्पीच एटी कोन यूज हेछि ना हाइपरबोल काई हला the poet could not but be a gay सेठी गोटे जिनसटाକୁ ଅଧିକା ଅତ୍ୟୁକ୍ତି ଉଦ୍ଦେଶ୍ୟରେ କଣ କରାଯାଏ ନା ହାଇପରବୋଲ ୟୁଜ କରାଯାଏ ହେଲା ଯୋଉ ଜିନିଷଟା ହେଇନଥିବ ସେଇ ଜିନିଷଟାକୁ ବଢେଇ ଚଢେଇ କହିଲେ ତମର କଣ କୁହାଯାଏ ହାଇପରବୋଲ କୁହାଯାଏ ତାପରେ the poet describes himself as a wandering lonely as a dash cloud dash ଏଇଟା ହବ cloud the poet compares the daffodils to the host of a golden dash ଏଇଟା ହଉଛି flowers ତାପରେ ଦେଖ the daffodils are described as fluttering and dash in the breezes ଏଇଟା ହଉଛି dancing the daffodils are compared to stars that shines and dash on the milky way ଏଇଟା ହଉଛି twinkle ହେଲା ଏପର୍ଯ୍ୟନ୍ତ କିଛି ଡାଉଟ ଅଛି ଏପର୍ଯ୍ୟନ୍ତ ଯଦି ଡାଉଟ ଅଛି କୁହ କିମ୍ବା କମେଣ୍ଟରେ ଜଣା ମୁଁ ତାକୁ ସଲ୍ଭ କରିକି ଏବେ କହିଦେବି ଶୁଭଶ୍ରୀ ସାହୁ ଜୟ ଜଗନ୍ନାଥ ଏତେ ଡେରି କଣ ହେଲା ଏପର୍ଯ୍ୟନ୍ତ କିଛି ଡାଉଟ ରହିଛି କି ତୁମର ପୂର୍ବ କ୍ଲାସ ରୁ କି କୌଣସି କ୍ଲାସ ରୁ ଯଦି ଡାଉଟ ଅଛି ପଚାରି ପାରିବ ନା କ୍ଲାସ କୁ ଆଗକୁ ବଢେଇବା ଆଉ ଯଦି କ୍ୱେଶ୍ଚିନ୍ ଅଛି ଡିସ୍କସନ କରିଦବା ନେକ୍ସଟ କ୍ଲାସ ରେ ତମ ମାନେ ଡାଉଟ ଦେଇଦବ କମେଣ୍ଟ ରେ ସବୁ କଣ କହୁଛ ପିଲାମାନେ ଆଗକୁ ବଢିବା ଆଗକୁ ବଢିବା ତ ଠିକ ଅଛି ଚାଲ ତାପରେ ଦେଖ the poet says he was he saw 10,000 daffodils at a glance ସେ ଗୋଟେ ଥରକରେ 10,000 daffodils କୁ ଏକା ସାଙ୍ଗରେ ଦେଖି ଦେଇଛନ୍ତି ଏଇଟା ହବ ଗ୍ଲାନ୍ସ ଏଠି ଗ୍ଲାନ୍ସ ତମର ରହିବ ଗ୍ଲାନ୍ସ ମାନେ କଣ ଦେଖିବା ବୁଝିହେଲା ତାପରେ ଦେଖ ଏଠି the waves beside them by danced but the daffodils outdid the waves in dash ଏଇଟା ହଉଛି glee ହେଲା ତାପରେ ଦେଖ 36 ନମ୍ବର ଦେଇଛି the poet describes the daffodils as a jocund dash ଏଇଟା ହଉଛି company
ତାପରେ ଦେଖ the poet reflects that he gazed and gazed but little dash what wealth the sight brought। ଏଇଟା ହବ ତମର thought। ତାପରେ ଦେଖ the poet says that when he lies on his couch in a vacant or in dash mood, the daffodils flash upon his inward eyes। ଏଇଟା ହବ pensive। ତାପରେ ଦେଖ the inward eyes is described as the bliss of dash, bliss of solitude। ତାପରେ ଦେଖ the poet concludes that his heart with pleasure dash and dances with the daffodils। ଏଇଟା ହଉଛି feels ହେଲା। ତ ଏତକ ସରିଲା। ଏବେ ଆମେ ଯୋଉ ତମର ଫିଗର ଅଫ ସ୍ପିଚ ଏଗୁଡା ସବୁ ଅଛି ହାଇପରବୋଲ, ପର୍ସନିଫିକେସନ, ସିମିଲି ଆଉ ମେଟାଫର। ଏଇଟାକୁ ଏବେ ମୁଁ ତମକୁ ବୁଝି ଦଉଛି ହେଲା। ଡେଫିନେସନ ତୁମମାନେ ଲେଖି ନବ। ଟିକେ ଅପେକ୍ଷା କର, ସେ ଇଏଟା ପେଜଟା ଖୋଲୁ। ତ ଦେଖ ଫାଷ୍ଟ କଣ ଅଛି ନା ସିମିଲି।